ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ ସେଭିନ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରାଣୀ, ଆପଣ ଜାଣିଥିବେ ଆଜି ହେଉଛି ଜାନୁଆରୀ 23 ତାରିଖ। ସେଇ ଆମର ଯିଏ ହିରୋ ସବୁବେଳ ପାଇଁ ରହିଛନ୍ତି, ଯିଏ ଆମକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ, ଆଉ ଯିଏ ତାଙ୍କ ଜୀବନକୁ ଉତ୍ସାହକୃତ କରିଦେଇଥିଲେ ବା ଜୀବନକୁ ଯିଏ ବଳିଦାନ ଦେଇଥିଲେ, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ହେଉଛି ତାଙ୍କର ଜନ୍ମଦିନ। ଆପଣ ଜାଣିଥିବେ ସେଇ କଟକ ବଜାର, ସେଇ ଓଡ଼ିଆ, ଆଉ ସେଇ ହେଉଛି ଆମ ସୁଭାଷ ଚନ୍ଦ୍ରଙ୍କର ମାଟି। ଆଉ ସେଇ ମାଟିରେ ଆମେ ଠିଆ ହେଇ ଆଜି ତାଙ୍କ ମନେ ପକାଉଛେ। ତାଙ୍କୁ ଆମ ଗହଣରେ ସତ ନାହାନ୍ତି ସତଜ, କିନ୍ତୁ ଆଜି ପାଇଁ ସେ ଆମ ପାଇଁ ଚିର ଅମର ହେଇକି ରହିଯାଇଛନ୍ତି। ଆପଣ ଜାଣିଥିବେ ବିଶିଷ୍ଟ ଆଇନଜୀବୀ ଜାନକୀନାଥ ବୋଷ ଆଉ ପ୍ରଭାବତୀଙ୍କ ପୁତ୍ର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆପଣ ଜାଣିଥିବେ କଟକ ସିଲଭର ସିଟି 1897 ଜାନୁଆରୀ 23 ତାରିଖରେ ଯିଏ ଜନ୍ମଗ୍ରହଣ କରିଥିଲେ, କିଏ ଜାଣିଥିଲା ସିଏ ଆଜି ଆମ ହିରୋ ହୋଇକି ଆଜି ଆମକୁ ରକ୍ଷା କରିବେ। ତେଣୁ ବ୍ରିଟିଶମାନେ ଅନେକ ଅତ୍ୟାଚାର ଅନ୍ୟାୟ କରୁଥିଲେ, ଯେତେବେଳେ ଆମ ପ୍ରତି ସେମାନଙ୍କର ଅତ୍ୟାଚାର ବଢ଼ି ଚାଲିଥିଲା, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ବାହାରିଥିଲେ ଆଉ ଆମକୁ ରକ୍ଷା କରିଥିଲେ। ତାଙ୍କର ନୀତି ଥିଲା ମୋତେ ଯିଏ ଏଇ ଗାଲରେ ଚାପଟା ମାରୁଛି, ଆପଣ ତାକୁ ଆଉ ଗୋଟେ ଗାଲରେ ଚାପଟା ମାରୁଛି। କୁହାଯାଇଥିଲା ମୋତେ ତୁମେ ଖୁନ୍ ଦିଅ, ମୁଁ ତୁମକୁ ଆଜାଦି ଦେବି। ଏଇ ଯେଉଁ ସ୍ଲୋଗାନ ଆଉ ଏଇ ଯେଉଁ ଗୋଟେ ନେତାର ଗହଣରୁ, ଯିଏ ପାଠରେ ଭଲ ଥିଲେ, ଆପଣ ଜାଣିଥିବେ 1913 ମସିହାରେ ସେ ଯେଉଁ କଲେଜେସ୍ ସ୍କୁଲରେ ପାଠ ପଢ଼ୁଥିଲେ, ସେ ମାଟ୍ରିକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାପରେ 1920 ମସିହାରେ ଆଇଏସ୍ସି ପରୀକ୍ଷା ପାଇଁ ସେ ବାହାରକୁ ଯାଇଥିଲେ। ଆଉ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ହେଇଥିଲା, ଭାରତରେ ଯେଉଁ ଜାଲିଆନ ଲୟାବାଗ ହତ୍ୟାକାଣ୍ଡ ଯେତେବେଳେ ହେଇଥିଲା, ସେ ସେଇ ପାଠପଢ଼ା ଛାଡ଼ିକି ସେ ଫେରି ଆସିଥିଲେ ଆମ ଓଡ଼ିଆମାନଙ୍କୁ ରକ୍ଷା କରିବା ପାଇଁ। ତାପରେ ତାଙ୍କର ନୀତି ଆଗକୁ ମାଡ଼ି ଚାଲିଥିଲା, ତାଙ୍କର ଯେଉଁ ରହିଥିଲା ଜୋଶ ବା ରହିଥିଲା ଆମକୁ କିଛି କରିବା ପାଇଁ, ସେ ଆପଣମାନେ ଜାଣିଥିବେ। ଆଜି ତାଙ୍କ ମୃତ୍ୟୁ ସିନା ଆମ ପାଖରେ ଆମେ କୌଣସି ତଥ୍ୟ ମିଳିନି, ବଞ୍ଚିଛନ୍ତି କି ମରିଛନ୍ତି ତଥ୍ୟ ମିଳିପାରିନି ଆମ ସହିତ, କିନ୍ତୁ ସେ ଆମ ଗୃହରେ ସବୁବେଳ ପାଇଁ ଆଜ୍ଞା ରହିଛନ୍ତି। ଆଉ କ'ଣ କହିବି, ଏତିକି ତ ମନେ ପକାଇ ଦେଉଛି। ସମସ୍ତେ ଜାଣିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, କାରଣ ସିଏ ଆମର ଆଜ୍ଞା ହିରୋ ଥିଲେ। ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଯେଉଁ ପଦକ୍ଷେପ ନେଇଛି ଆପଣଙ୍କୁ ପ୍ରତି ମହାପୁରୁଷଙ୍କର ଅପଡ଼େଟ୍ ଦେବା ପାଇଁ ବା ମନେ ପକାଇ ଦେବା ପାଇଁ, ବା ଯେତେବେଳେ ଆମେ ଠିଆ ହେଉଛେ, ଯେତେବେଳେ ଗର୍ବ ସହିତ ଆମେ ଓଡ଼ିଆ ବୋଲି କହୁଛେ ସେଇ ସୁଭାଷ ଚନ୍ଦ୍ର ବୋଷ, ତ ସେଇ ଦିଲ୍ଲୀ ଚାଲ ବା ମହାତ୍ମା ଗାନ୍ଧୀଙ୍କ ସହିତ ହେଉ, ବା ଆମର ଯିଏ ହିଟଲର ଥିଲେ ତାଙ୍କ ସହିତ ଭାରତକୁ ସହାୟତା ପାଇଁ ସେ ଯାଇକି ପହଞ୍ଚି ଯାଇଥିଲେ ହିଟଲରରେ, ବ୍ରିଟିଶ ମାଟିରେ ପହଞ୍ଚିକି ହିଟଲର ସହିତ ସାକ୍ଷାତକାର କରିଥିଲେ, ସେ ହେଉଛନ୍ତି ସବୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ପ୍ରତିଟି ଷ୍ଟୁଡ଼େଣ୍ଟ, ପ୍ରତିଟି ଇନ୍ସାନ ସବୁବେଳ ପାଇଁ ଚାହେଁ କେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କିନ୍ତୁ ଆଜି ସମୟ ପରିବର୍ତ୍ତନ ହୋଇଛି, ସମୟ ଅନୁସାରେ କିଏ କାହିଁ ଚାହୁଁଛନ୍ତି, ସବୁ ପାଇଁ ନିଜ ତଳକୁ ତଳକୁ ଆଜ୍ଞା ଯାଉଛନ୍ତି ଭାରି, କେହି ସେ ସୁଭାଷ ଚନ୍ଦ୍ର ବୋଷ ହେଇପାରୁନାହାନ୍ତି। ଆଉ ସେ ସମାଜ ପାଇଁ ଆଉ କିଛି ସମାଜର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେବା, ସେଇଟା ଆଉ ଦେଖିବା ପାଇଁ ମିଳୁନି, କାରଣ ମହାପୁରୁଷ ଆଉ ନାହାନ୍ତି। କିନ୍ତୁ କିଛି କିଛି ଲୋକ ଏବେ ବାହାରିଲେଣି, ଆଉ ଅବଶ୍ୟ ଏଇ ମାଟି ହେଉଛି ସୁନାର ମାଟି ଆଜ୍ଞା। ସେଇ ଯେମିତି କଟକ ମାଟିରେ ଯେମିତି ଜନ୍ମ ହୋଇଥିଲେ ଅନେକ ମହାପୁରୁଷ ଜନ୍ମ ହୋଇଛନ୍ତି, ଅନେକ ସୁଭାଷ ଚନ୍ଦ୍ର ବୋଷ ବାହାରିବେ ଆଗକୁ ଆଗକୁ ବାହାରି ଚାଲିଛନ୍ତି, ଆଉ ଅନେକ ଉଦାହରଣ ବି ଅନେକ ଅଛନ୍ତି। ତ ଏଇ ଜାନୁଆରୀ 23 ତାରିଖ ଅବସରରେ, ନେତାଜୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନେତାଜୀ ଜୟନ୍ତୀ ପାଳନ କରନ୍ତୁ, ସୁଭାଷ ଚନ୍ଦ୍ରଙ୍କୁ ମନେ ପକାନ୍ତୁ, କେତେ ପିଢ଼ି ଗଲାଣି ତଥାପି ମନେ ରଖି ଚାଲିଛନ୍ତି, ଏମିତି ମନେ ରଖିବେ। ତ ମୋର ଗୋଟେ ଛୋଟ ପ୍ରୟାସ ଆପଣଙ୍କୁ କିଛି ଅପଡ଼େଟ୍ ଦେନ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଦେବା ପାଇଁ ଥିଲା, ଆଉ କିଛି ମନେ ପକାଇ ଦେବା ପାଇଁ ତାଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି କ'ଣ କହିବି, ଦେନ୍ କିଛି ଯେତିକି ଜାଣିଛି ଆପଣଙ୍କୁ ଜଣାଇଛି। ପୁଣି ଥରେ କେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟପିକ୍ ନେଇ ମୁଁ ଆପଣଙ୍କ ପାଖକୁ ଆଣିବି। ଏଇ ଜୟନ୍ତୀ ଅବସରରେ ନେତାଜୀଙ୍କ ପାଳନ କରନ୍ତୁ, ମନେ ପକାନ୍ତୁ, ଆଉ ତାଙ୍କ ସହିତ ସବୁବେଳ ପାଇଁ କିଛିଟା ମୁହୂର୍ତ୍ତ ବିତାନ୍ତୁ, ଆଉ ତାଙ୍କ କଥାକୁ ମନେ ପକାଇ ଆପଣମାନେ ଆଗକୁ ଚାଲନ୍ତୁ। ରହୁଛି, ଆପଣ ଗଲାପରେ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର୍ ଦେନ୍ କରିବା ପାଇଁ କେବେ ଭୁଲିବେନି। ରହୁଛି।